ହ୍ୟାଲୋ ଏଭ୍ରିଓ୍ୱାନ୍ ମୁଁ ରଞ୍ଜନ ପୁଣି ଥରେ ସ୍ୱାଗତ କରିବି ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ଷ୍ଟଡ଼ି ରୁମ୍କୁ ସୋ ପିଲାଏ ଦଶମ ଶ୍ରେଣୀ ଇତିହାସ ବହିର ଯେଉଁ ପ୍ରଥମ ଅଧ୍ୟାୟ ରହିଛି ତୁମର ଭାରତୀୟ ଜାତୀୟ ଆନ୍ଦୋଳନ ଆଉ ଗାନ୍ଧି ଯୁଗ ତ ତା'ର ଅଲରେଡ଼ି ଆମେ ତିନିଟା ପାଠକୁ ପଢ଼େଇ ସାରିଲେଣି ଦୁଇଟା ପାଠର କୋଶ୍ଚିନ୍ ଆନ୍ସର ସହିତ ବେସିକ୍ କନସେପ୍ଟକୁ ମୁଁ କ୍ଲିୟର କରିଛି ତା' ସହିତ ତୃତୀୟ ପାଠର ଯେଉଁ ବେସିକ୍ କନସେପ୍ଟ ଥିଲା ତାକୁ ଆମେ ଡିସକସ୍ କରିନେଇଛନ୍ତି ପୂର୍ବ ଭିଡ଼ିଓରେ ଯେଉଁଟା ଥିଲା ଭାରତରେ ଆଇନ ମାନ୍ୟ ଆନ୍ଦୋଳନ ଏବଂ ଏଥିରେ ওশার ভূমিকা আমি আলোচনা করে ভারতের আইন মা আন্দোলনর কার্যক্রম কণ লা প্রসার কমিটি হয়েছিল তার মূলদুয়া কেউঠু পড়া যেমি কি দাঁড়িযাত্রা হয়ে গলাম আমার ওড়িশার তার ভূমিকা সে আমি দেখলে কম না আমার কুজঙ্গ দেখলে আমি তাপরে আমার রয়েছে গান্ধী চুক্তি প্রথম গোলটবল বৈঠক দ্বিতীয় গোলটবল বৈঠক তো এইসব জিনিস আমি বেসিকালি বেসিকালি বেসিক জিনিসগুলা ডিসকস করেছেন ତ ଆଜିର ଏଇ ଭିଡ଼ିଓରେ ମୁଁ ତମମାନଙ୍କର ସେଇ ଯେଉଁ ବହିରେ ତୁମର କିଛି ପ୍ରଶ୍ନ ରହୁଛି ସେ ପ୍ରଶ୍ନର ଉତ୍ତରକୁ ଆଲୋଚନା କରିବି ଯାହାଦ୍ୱାରା ତମମାନଙ୍କର ଯାହାବି କିଛି ଡାଉଟସ୍ ଥିବ ବାକି ବଳକା ଜିନିଷ ଗୁଡ଼ାକ ଏଇଠି କ୍ଲିୟର୍ ହେଇଯିବ ଠିକ୍ ଅଛି ବୋଲେ ତ ଆରମ୍ଭ କରିବା ଭିଡ଼ିଓକୁ ତା ପୂର୍ବରୁ ସମସ୍ତଙ୍କୁ ଗୋଟେ ଅନୁରୋଧ ରହିବ ସମସ୍ତେ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିନିଅ ଯଦି ଏବେ ଯାଏଁ କରିନାହ ଯଦି କରି ନେଇଛ ତାହେଲେ ଅନ୍ୟମାନଙ୍କୁ ସେୟାର କରିପାରିବ ଭିଡ଼ିଓ ଯଦି ଭଲ ଲାଗୁଛି ତାହେଲେ ଲାଇକ୍ କରିବ ଏଭଳିଆ ଆଗକୁ ଭିଡ଼ିଓ ଦେଖିବା ପାଇଁ ବେଲ୍ ନୋଟିଫିକେସନ୍କୁ ଅନ୍ କରିଦେବ ପ୍ରଥମେ ପହଞ୍ଚିବ ରାଇଟ୍ ତ ଷ୍ଟାର୍ଟ କରିବା ତା ପୂର୍ବରୁ ଆଉ ଗୋଟେ ଛୋଟିଆ କଥା ଯଦି ଏ ପି ଡ଼ିଏଫ୍କୁ ଡାଉନଲୋଡ଼୍ କରିବା ପାଇଁ ଚାହୁଁଛ ତାହେଲେ ପିଡ଼ିଏଫ୍ ଆଭେଲେବୁଲ୍ ଅଛି କେଉଁଠି ନା ପ୍ଲେଷ୍ଟୋରରେ ଆମର ଆପ୍ଲିକେସନ୍ ଅଛି ପି ଡ଼ିଏଫ୍ ନୋଟ୍ସ ପି ଡ଼ିଏଫ୍ ନୋଟ୍ସ ଯାଇକି ସର୍ଚ୍ଚ କର ନହେଲେ ଷ୍ଟଡ଼ି ରୁମ୍ ସର୍ଚ୍ଚ କରିବ ଓଡ଼ିଆ ଷ୍ଟଡ଼ି ରୁମ୍ ସେଇଠି ତୁମକୁ ଏଇ ପିଡ଼ିଏଫ୍ ନୋଟ୍ସ ଆପ୍ଲିକେସନ୍ ସୋ କରିଯିବ ସେଇଠୁ ଡାଉନଲୋଡ଼୍ କରିପାରିବ ଠିକ୍ ଅଛି ପିଲାମାନେ ଆରମ୍ଭ କରିବା ଆଜିର ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମ ଦେଖ ତ ପ୍ରଥମ ପ୍ରଶ୍ନ ରହିଲା ପିଲାମାନେ ପ୍ରତ୍ୟେକ ପ୍ରଶ୍ନର ଉତ୍ତର ଷାଠିଏ ଗୋଟିଏ ଶବ୍ଦରେ ଦେବା ପାଇଁ অৰ্থাৎ তোমাৰ তুমি জানিছ কেমিতিকা পাৰ্টাৰন ৰ তিনি চাৰি মাৰ্ক দুই মাৰ্ক এই টাইপৰ আচিব মানে লং কোৱশ্চন বোলে পাঁচ ছাৰ্ক এমি কিছু নথ তোমাৰ পাৰ্ট পাৰ্ট কৰি পচাৰে দুই মাৰ্ক পচাৰে তিনি মাৰ্ক পচাৰে আৰু চাৰি মাৰ্ক পচাৰে ক'ত ইতিহাস ভূগোল চাইন্স ৱান সাইন্স টু এই চবু জিনিৰে তাঠি গোটেই শব্দ লিখিব পাৰিব লং টাইপ ভাবিকি চাল তুমি প্ৰথম প্ৰশ্ন কয় আমি মহা গান্ধী দাণ্ডি যাত্ৰা সম্পৰ্কে বৰ্ণনা কৰ ଫାଷ୍ଟ ଆଣ୍ଡ ଭେରି ଭେରି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଯେଉଁଟାକି ଆସିଲା ମହାତ୍ମା ଗାନ୍ଧୀଙ୍କର ଦାଣ୍ଡିଯାତ୍ରା ତ ଆଇନ ମାନ୍ୟ ଆନ୍ଦୋଳନର ଯଦି ମୁଖ୍ୟ ଭୂମିକା ଯଦି କିଏ ଗ୍ରହଣ କରିଛି ତାହେଲେ ମହାତ୍ମା ଗାନ୍ଧୀ ସେଥିରେ ମୁଖ୍ୟ ପୁରୋଧା ଅଟନ୍ତି ଆଉ ଏଇ ଯେଉଁ ଦାଣ୍ଡିଯାତ୍ରା ସମ୍ପର୍କରେ ଆମେ ଲେଖିବା କେବେ ଆରମ୍ଭ ହୋଇଥିଲା ଦାଣ୍ଡିଯାତ୍ରାଟା ପିଲାମାନେ ନା ଉଣେଇଶହ ତିରିଶ ମାର୍ଚ୍ଚ ବାରରେ ଗାନ୍ଧିଜୀ ଆଇନ ମାନ୍ୟ ଆନ୍ଦୋଳନ ଆରମ୍ଭ କରିଥିଲେ ଆଉ ସେଇଦିନ ସେ କେଉଁଠୁ ବାହାରିଥିଲେ ସାବରମତୀ ଆଶ୍ରମ ବାହାରିଥିଲେ ଗୁଜୁରାଟର ସାବରମତୀ ଆଶ୍ରମରୁ ଦୁଇଶହ ଏକଚାଳିଶ ମାଇଲ୍ ଦୂରରେ ଅବସ୍ଥିତ ଗୁଜୁରାଟର ଦାଣ୍ଡି ନାମକ ସ୍ଥାନକୁ ଅଠସ୍ତରୀ ଜଣ କଂଗ୍ରେସ କର୍ମୀଙ୍କ ସହ ଲବଣ ଆଇନ ଭଙ୍ଗ କରିବା ପାଇଁ ସେ ଯାତ୍ରା ଆରମ୍ଭ କରିଥିଲେ କେବେ ଉଣେଇଶହ ତିରିଶ ମାର୍ଚ୍ଚ ବାର ତାରିଖରୁ ଗାନ୍ଧିଜୀ ଆଇନ ମାନ୍ୟ ଆନ୍ଦୋଳନ ଆରମ୍ଭ କଲେ ଆଉ ସେଇଦିନ ଆକା ସିଏ ସାବରମତୀ ଆଶ୍ରମ ଯୋଉଟା ତମର ରହିଲା କୋଉଠି ଗୁଜୁରାଟରେ ଅଛି ସେଇଠି ଦୁଇଶହ ଅଠଚାଳିଶ ମାଇଲ ଦୂରରେ ଅବସ୍ଥିତ ଗୁଜୁରାଟର ଦାଣ୍ଡି ନାମକ ସ୍ଥାନକୁ ଅଠସ୍ତରୀ ଜଣ ତାଙ୍କର ସହକର୍ମୀଙ୍କ ସହିତ ସିଏ ଯାତ୍ରା କରିଥିଲେ ସେକେଣ୍ଡ ବେଟ ରେ ଲେଖିବ ଏହି ଯାତ୍ରା ପଥରେ ବିଭିନ୍ନ ସ୍ଥାନରେ ପୁରୁଷ ମହିଳା ନିର୍ବିଶେଷର ଅନେକ ନେତା জনতা গান্ধীজী ৰ্ধিত কৰিলে আৰু তাত মানে যোগে বহুত মহিলা পুৰুষ পিলা মানে পিলা মানে জড়িত হৈছিল নেক্সট দেখা সাবৰমতী ঠাৰ দাণ্ডি পৰ্যন্ত যাত্ৰা ঐতিহাসিক দাণ্ডি যাত্ৰা ভাৱে প্ৰসিদ্ধ এইটাই আমি জানি যি উনৈশ তিৰিশ এপ্ৰিল ছাৰিখ সকালে গান্ধীজী লুণ মাৰিব উদ্দেশ্যৰে দাণ্ডি সমুদ্ৰ উপকূলৰে মুঠাই বা উঠাই যা দ্বাৰা কি চৰকাৰৰ সেই যি କଣ ଲବଣ ଆଇନଟା ଭଙ୍ଗ ହେଲା ଲବଣ ଆଇନରେ ସରକାର ଆଇନ କରିଥିଲେ କଣ ଯେ ଭାରତୀୟମାନେ ଲୁଣ ମାରିପାରିବେ ନାହିଁ ତ ଉଣେଇଶହ ତିରିଶ ଏପ୍ରିଲ ଛଅରେ ଦାଣ୍ଡିରୁ ଦାଣ୍ଡିରେ ପହଞ୍ଚିକି ଗାନ୍ଧିଜୀ ସେଠି ଲୁଣ ମାରିବା ଉଦ୍ଦେଶ୍ୟରେ ମୁଠାଏ ବାଲି ଉଠାଇଥିଲେ ତା ଫଳରେ କଣ ହେଲା ନା ସରକାରଙ୍କର ପ୍ରଚଳିତ ଲବଣ ଆଇନ ଭଙ୍ଗ ହେଲା ଏବଂ ସମଗ୍ର ଦେଶବାସୀଙ୍କୁ ଆଇନ ମାନେ ଆନ୍ଦୋଳନ ଗୋଟେ ସଂକେତ ପ୍ରଦାନ କଲା ଏହି ଘଟଣାଟା ଠିକ ଅଛି ବୁଝିପାରିଲା ନା ଦାଣ୍ଡି ଯାତ୍ରା ସମ୍ପର୍କରେ ଆମେ ଦେଖିଲେ ଯେ ଉଣେଇଶହ ତିରିଶରେ ଆରମ୍ଭ ହେଲା ଉଣେଇଶହ ତିରିଶ କେତେ ତାରିଖ ମାର୍ଚ୍ଚ ବାର ତାରିଖରେ ଆରମ୍ଭ ହେଲା ଆଉ ଗାନ୍ଧିଜୀ ଯାଇଥିଲେ ତାଙ୍କ ସହ ଅଠସ୍ତରୀ ଜଣ ସହକର୍ମୀ ତାଙ୍କର ଯାଇଥିଲେ କଂଗ୍ରେସ କର୍ମୀ ମାନେ କୋଉଠି କୋଉଠି କି ଯାଇଥିଲେ ନା ଗୁଜୁରାଟର ସାବରମତୀ ଆଶ୍ରମରୁ ଗୁଜରାଟର ଦାଣ୍ଡି ନାମକ ଜାଗାକୁ ଯାଇଥିଲେ ଯୋଉଠି ବହୁତ ଗୁଡାଏ ଲୋକ ତାଙ୍କୁ ସପୋର୍ଟ କରିଥିଲେ ଗାନ୍ଧିଜୀଙ୍କୁ ଆଉ ଏଇ ଯାତ୍ରାକୁ ଦାଣ୍ଡି ଯାତ୍ରା ବୋଲି କୁହାଯାଏ କେବେ ସିଏ ଲୁଣ ମାରିଥିଲେ ଉଣେଇଶହ ତିରିଶ ଏପ୍ରିଲ ଛଅରେ ବାଲି ମୁଠା ଉଠେଇକିରି ଲବଣ ଆଇନକୁ ଭଙ୍ଗ କରିଥିଲେ କ୍ଲିୟର ଯିବା ଦୁଇ ନମ୍ବର ପ୍ରଶ୍ନ ଆଇନ ମାନେ ଆନ୍ଦୋଳନର କାର୍ଯ୍ୟକ୍ରମ କଣ ଥିଲା ଏହା କେବେ ଘୋଷଣା କରାଯାଇଥିଲା ଆଇନ ଅମାନ୍ୟ ଆନ୍ଦୋଳନ ତାର କାର୍ଯ୍ୟକ୍ରମଟା କଣ ଥିଲା ଆଉ ତାକୁ କେତେବେଳେ କେବେ ଘୋଷଣା କରାଯାଇଥିଲା ତାର ଉତ୍ତର କଣ ହେବ ପିଲାମାନେ ନା ଉଣେଇଶହ ଏପ୍ରିଲ ଉଣେଇଶହ ତିରିଶ ଏପ୍ରିଲ ନଅ ତାରିଖରେ ଆଇନ ମାନ୍ୟ ଆନ୍ଦୋଳନର କାର୍ଯ୍ୟକ୍ରମ ଘୋଷଣା କରାଗଲା ସେଥିରେ ଯେଉଁ କାର୍ଯ୍ୟଗୁଡ଼ିକ ଥିଲା ସେଗୁଡ଼ାକ ଆମର ନିମ୍ନରେ ଦିଆଯାଇଛି ଆମେ ପଢ଼ିବା ଡେଟ୍ଟା ମନେ ରଖ ଉଣେଇଶହ ତିରିଶ ଏପ୍ରିଲ ନଅ ରେ ଆମର ଆଇନ ମାନ୍ୟ ଆନ୍ଦୋଳନ ଆରମ୍ଭ ହୋଇଥିଲା ଠିକ ଅଛି ତାହେଲେ ପ୍ରଥମ ଯେଉଁ କାର୍ଯ୍ୟକ୍ରମ ଥିଲା ଯେ ଲବଣ ଆଇନ ଭଙ୍ଗ କରି ଲବଣ ତିଆରି କରାଯିବ ପ୍ରଥମ ଜିନିଷ দ্বিতীয় হচ্ছে মদ দোকান অফিম বিক্রয় স্থান বিদেশি লুগা ব্যবসায়ী দোকান আগে সত্যাগ্রহ করা শান্তিপূর্ণ সত্যাগ্রহ করা নম্বর কেলা যুবক ঠার বৃদ্ধ পর্যন্ত সমস্ত চরখার সূতা কাটবে চরখা দেখি চরট সেই চরখার সূতা কাটবে নট পয়েন্ট আসবে বিদেশি লুগার অগ্নি সংযোগ করা বর্জন করা মানে ছুঁ অছুয় এই সব অস্পৃশ্যতা বর্জন করা রেক্স পয়েন্ট ତାପରେ ପଏଣ୍ଟ ହେଉଛି ଛାତ୍ରଛାତ୍ରୀ ମାନେ ସରକାରୀ ସ୍କୁଲ ଯିବେନି କି କଲେଜ ଯିବେନି ସରକାରୀ କର୍ମଚାରୀ ମାନେ ଚାକିରିରୁ ଇସ୍ତଫା ଦେବେ ଆଉ ଓକିଲମାନେ ଆଇନ ବ୍ୟବସାୟ ପରିତ୍ୟାଗ କରିବେ ନେକ୍ସଟ ଯେଉଁ ଲାଷ୍ଟ ଇମ୍ପୋର୍ଟାଣ୍ଟ ହେଉଛି କ'ଣ ନା ପୂର୍ଣ୍ଣ ସ୍ୱରାଜ୍ୟ ଲାଭ କରିବା ପାଇଁ ସମସ୍ତ କାର୍ଯ୍ୟକ୍ରମ ସତ୍ୟ ଆଉ ଅହିଂସାତ୍ମକ ପନ୍ଥାରେ ସମ୍ପାଦିତ ହେବ ଯେହେତୁ ଗାନ୍ଧିଜୀ ଏହା ସହିତ ଜଡ଼ିତ ଥିଲେ ତ ସତ୍ୟ ଆଉ ଅହିଂସାରେ କେମିତି ଏଇ ଜିନିଷଟା ସମ୍ପାଦିତ ହେଇପାରିବ ତା ଉପରେ ଅଧିକ ଗୁରୁତ୍ୱ ପ୍ରଦାନ କରାଯାଉଥିଲା ଠିକ ଅଛି ବୁଝିବା ଲାଗି ନେକ୍ସଟ ପଏଣ୍ଟ ଯିବା ନେକ୍ସଟ କୋଶ୍ଚିନ୍ ଗାନ୍ଧୀ ହିରୋଇନ୍ ଚୁକ୍ତି କେବେ ସମ୍ପାଦିତ ହୋଇଥିଲା ଏବଂ ଏହାର ଫଳାଫଳ କଣ ଥିଲା ଗାନ୍ଧୀ ହିରୋଇନ୍ ଚୁକ୍ତି କେବେ ସମ୍ପାଦିତ ହୋଇଥିଲା କାହାର ଫଳାଫଳ କଣ ଥିଲା ଗାନ୍ଧିଜୀ ଆଉ ଯିଏକି ହିରୋଇନ୍ ଥିଲେ ଆମର କାହା ତରଫରୁ ଇଂଲଣ୍ଡ ତରଫରୁ ତାଙ୍କ ଭିତରେ ଗୋଟେ ଚୁକ୍ତି ହେଇଥିଲା ସେଟା କେବେ ହେଇଥିଲା ଉଣେଇଶହ ଏକତିରିଶ ମସିହା ମାର୍ଚ୍ଚ ପାଞ୍ଚ ତାରିଖରେ ହେଇଥିଲା କେଉଁ ପରିସ୍ଥିତିରେ ହେଇଥିଲା ମୁଁ ପଢିଲା ବେଳେ କହିଛି ଯେ ଯୋଉ ସର ମାନେ ଭାରତୀୟମାନେ ଯେଉଁ ଆଇନ ମାନ୍ୟ ଆନ୍ଦୋଳନ ଜାରି ରଖିଲେ କଠୋର ଭାବରେ ଜାରି ରଖିଲେ ତ ଦମନମୂଳକ ନୀତିରେ ସେ ହେଇପାରିଲାନି ଜିନିଷଟା ସେଇ ଦମନମୂଳକ ନୀତି କାମ ଦେଲାନି ସରକାରଙ୍କର ତେଣୁ କଥାବାର୍ତ୍ତା ହେଇକରି ୟାକୁ ତୁଟାଇବା ପାଇଁ ଏଇ ଯେଉଁ ଜିନିଷଟା କରାହେଇଥିଲା ଗାନ୍ଧି ଇରୋଇ ଚୁକ୍ତି ତ ଉଣେଇଶହ ଏକତିରିଶ ମସିହା ମାର୍ଚ୍ଚ ପାଞ୍ଚ ତାରିଖରେ ଗାନ୍ଧି ଇରୋଇ ଚୁକ୍ତି ସମ୍ପାଦିତ ହୋଇଥିଲା ଏଇ ଚୁକ୍ତିରେ କ'ଣ ସବୁ ଫଳାଫଳ ଥିଲା କହିଲ ନା ପ୍ରଥମ ଜିନିଷ ହେଉଛି ଯେ ଏଇ ଚୁକ୍ତି ଅନୁସାରେ ଇରେଜ ସରକାର ସମସ୍ତ ଦମନମୂଳକ ଆଇନ ପ୍ରତ୍ୟାହାର କରିଥିଲା ଆଉ ରାଜନୈତିକ ବନ୍ଦୀମାନଙ୍କୁ ମୁକ୍ତ କରିଥିଲା ଯେଉଁମାନଙ୍କୁ ବନ୍ଦୀ କରାହେଇଥିଲା ଦ୍ଵିତୀୟରେ ହେଉଛି ସରକାରୀ କର୍ମଚାରୀ ମାନଙ୍କର ଯେଉଁ ସମ୍ପତ୍ତି ବର୍ଯ୍ୟାପ୍ତ କରି ନେଇଥିଲା ଯେଉଁ ବଳପୂର୍ବକ ଛଡ଼େଇ ନେଇଥିଲା ସେଗୁଡ଼ାକ ଫେରସ୍ତ କରିଥିଲେ ଆଉ ଇସ୍ତଫା ଦେଇଥିବା କର୍ମଚାରୀଙ୍କ ପ୍ରତି କୋହଳ ନୀତି ଗ୍ରହଣ କରାଗଲା ମାନେ ପୁଣି ଥରେ ସେମାନଙ୍କୁ ଚାକିରିରେ ନିୟୋଜିତ କରାଗଲା ନେକ୍ସଟ ହେଉଛି ଉପକୂଳବର୍ତ୍ତୀ ଗ୍ରାମ ଗୁଡ଼ିକର ଅଧିବାସୀମାନଙ୍କୁ ନିଜ ବ୍ୟବହାର ପାଇଁ ଲୁଣ ଉତ୍ପାଦନ କରିବାକୁ ମଧ୍ୟ ଅଧିକାର ଦିଆଗଲା ଦେନ୍ ଜାତୀୟ କଂଗ୍ରେସ ଆଇନମାନେ ଆନ୍ଦୋଳନକୁ ସ୍ଥଗିତ ରଖିବା ପାଇଁ ତଥା ଦ୍ୱିତୀୟ ଗୋଲଟେଗୁଲ୍ ବୈଠକରେ ଯୋଗଦେବା ନିମିତ୍ତ ସମ୍ମତି ମଧ୍ୟ ପ୍ରଦାନ କରିଥିଲା ଭାରତ ତରଫରୁ ଏଇ ଗୋଟିଏ ଜିନିଷ ହେଇଥିଲା ଆଉ ଇଂଲଣ୍ଡର ଆଉ ସବୁ ଜିନିଷ ଗୁଡ଼ାକ ସେମାନେ ମାନି ନେଇଥିଲେ ଠିକ ଅଛି ଯେହେତୁ ପ୍ରଥମ ଗୋଲଟଗୋଲ ବୈଠକ ଯୋଉ କରାହେଇଥିଲା ସେଥିରେ ଗାନ୍ଧିଜୀ ବା ଆମର ଜାତୀୟ କଂଗ୍ରେସ ଯୋଗ ଦେଇ ନଥିଲା ତେଣୁ ସେଇଟା ବିଫଳ ହେଇଯାଇଥିଲା ତେଣୁ ଏବେ ଦ୍ୱିତୀୟ ଗୋଲଟଗୋଲ ବୈଠକରେ ଯୋଗଦେବା ପାଇଁ ଭାରତୀୟ ଜାତୀୟ କଂଗ୍ରେସ ସମ୍ମତି ପ୍ରଦାନ କରିଥିଲା ନେକ୍ସଟ ଯିବା ପିଲାଏ ଇଞ୍ଚୁଡ଼ି ଲବଣ ସତ୍ୟାଗ୍ରହ ସମ୍ପର୍କରେ ବର୍ଣ୍ଣନା କର ବୋଲି କହିଲା ଇଞ୍ଚୁଡ଼ି ଲବଣ ସତ୍ୟାଗ୍ରହ କୋଉଠି ହେଇଥିଲା ପିଲାମାନେ ନା ଆମ ଓଡ଼ିଶାରେ ହେଇଥିଲା ଓଡ଼ିଶାରେ ଯେଉଁ ପ୍ରଭାବ ଥିଲା ବହୁତ ବଡ଼ ଥିଲା ବଡ଼ ଧରଣର ପ୍ରଭାବ ପକାଇଥିଲା ଏଇ ଆଇନମାନେ ଆନ୍ଦୋଳନ ତ ପ୍ରଥମ ଜିନିଷ ହେଉଛି ଯେ ଗୁଜୁରାଟର ଦାଣ୍ଡି ପରେ ଓଡ଼ିଶାର ଇଞ୍ଚୁଡ଼ି ଲବଣ ସତ୍ୟାଗ୍ରହ ହେଉଛି ସମଗ୍ର ଭାରତରେ ଦ୍ୱିତୀୟ ସ୍ଥାନ ଅଧିକାର କରିଛି ଓଡ଼ିଶାର ଇଞ୍ଚୁଡ଼ିକୁ ଦାଣ୍ଡି ବୋଲି କୁହାଯାଏ ଦ୍ୱିତୀୟ ଦାଣ୍ଡି ବୋଲି କୁହାଯାଏ ତା'ପରେ ପିଲେ ଗାନ୍ଧିଜୀ ଯେଉଁଦିନ ଦାଣ୍ଡି ଠାରେ ଲବଣ ଆଇନ ଭଙ୍ଗ କରିଥିଲେ ଠିକ୍ ସେହିଦିନ ଓଡ଼ିଶାର ଏକୋଇଶ ଜଣ ସତ୍ୟାଗ୍ରହି ଗୋପବନ୍ ଚୌଧୁରୀ ଆଉ ଆଚାର୍ଯ୍ୟ ହରିହର ଦାସଙ୍କ ନେତୃତ୍ୱରେ କଟକ ସ୍ୱରାଜ୍ୟ ଆଶ୍ରମରୁ ଇଞ୍ଚୁଡ଼ି ଅଭିମୁଖେ ପଦଯାତ୍ରା ଆରମ୍ଭ କରିଥିଲେ ଲୁଣ ମାରିବା ଉଦ୍ଦେଶ୍ୟରେ ବା ଲବଣ ଆଇନ ଭଙ୍ଗ କରିବା ଉଦ୍ଦେଶ୍ୟରେ ସେମାନେ ପହଞ୍ଚିଲେ କେବେ ଏପ୍ରିଲ ଆଠ ତାରିଖରେ ଚାନ୍ଦୋଳ ଠାରେ ଗୋପବନ ଚୌଧୁରୀଙ୍କ ନିଷେଧକାରୀ ଆଦେଶ ଅମାନ୍ୟ କରିଥିବା ଅଭିଯୋଗରେ ଗିରଫ କରାଗଲା କାହାକୁ ଗୋପବନ୍ ଚୌଧୁରୀଙ୍କୁ ଏପ୍ରିଲ ଆଠରେ ଗିରଫ କରିଦିଆଗଲା ତାପରେ ଆଚାର୍ଯ୍ୟ ହରିହର ସେ ସତ୍ୟାଗ୍ରହୀଙ୍କର ନେତୃତ୍ୱ ନେଲେ ଏବଂ ସେମାନେ ଉଣେଇଶହ ତିରିଶ ଏପ୍ରିଲ ବାର ତାରିଖରେ ଇଞ୍ଚୁଡ଼ିରେ ଯାଇକି ପହଞ୍ଚିଥିଲେ କେବେ ପହଞ୍ଚିଥିଲେ ଉଣେଇଶହ ତିରିଶ ଏପ୍ରିଲ ବାର ତାରିଖରେ

କଣ ଆରେଷ୍ଟ କରିନେଲେ କାହାକୁ ଚାନ୍ଦୋଳ ଠାରେ ଗୋପନ ଚୌଧୁରୀଙ୍କୁ ନିଷେଧକାରୀ ଘୋଷଣା କରିକିରି କଣ ବନ୍ଦୀ କରିନେଲେ ଏପ୍ରିଲ ବାରରେ ସମସ୍ତେ ଯାଇକି ପହଞ୍ଚିଲେ ଆଚାର୍ଯ୍ୟ ହରିହର ଏପ୍ରିଲ ତେରରେ ଲବଣ ଆଇନ ଭଙ୍ଗ କରିଥିଲେ ଠିକ ଅଛି ତେଣୁ ତାଙ୍କୁ ଆଉ ତାଙ୍କର ସାତ ଜଣ କର୍ମୀଙ୍କୁ ସରକାର ଗିରଫ କରିଥିଲା ତାପରେ ପିଲା ଏପ୍ରିଲ କୋଡିଏ ରେ ରମା ଦେବୀ ମାଳତୀ ଦେବୀଙ୍କ ନେତୃତ୍ୱରେ ବହୁ ନାରୀ ଲବଣ ଆଇନ ଭଙ୍ଗ କଲେ ଆଉ ଇଞ୍ଚୁଡ଼ି ହୋଇଯାଇଥିଲା କଣ ନା ଦ୍ୱିତୀୟ ଦାଣ୍ଡି ହେଇଯାଇଥିଲା ଏପ୍ରିଲ କୋଡିଏ ରେ ରମା ଦେବୀ ଆଉ ମାଳତୀ ଦେବୀ ମଧ୍ୟ ଲବଣ ଆଇନ ଭଙ୍ଗ କରିଥିଲେ ତେଣୁ ଇଞ୍ଚୁଡିକୁ ଦ୍ୱିତୀୟ ଦାଣ୍ଡି ବୋଲି କୁହାଗଲା ପ୍ରଶ୍ନ ପିଲାମାନେ ଆଇନ ମାନ୍ୟ ଆନ୍ଦୋଳନ ସମୟରେ ଓଡ଼ିଶାରେ ଓଡ଼ିଶାର ଶ୍ରୀଜଙ୍ଗ ଗ୍ରାମରେ ସଂଗଠିତ କର ବିରୋଧୀ ଆନ୍ଦୋଳନ ସମ୍ପର୍କରେ ଆଲୋଚନା କର ଯେତେବେଳେ ଆଇନ ଅମାନ୍ୟ ଆନ୍ଦୋଳନ ହେଇଥିଲା ତ ଗୋଟେ କର ବିରୋଧୀ ଆନ୍ଦୋଳନ ଓଡିଶାର ଶ୍ରୀଜଙ୍ଗ ଗାଁରେ ହେଇଥିଲା ସେଇଟା କାହିଁକି ଗୁରୁତ୍ୱପୂର୍ଣ୍ଣ ଥିଲା ଆମେ ପଢିଲେ ଜାଣିବା ଦେଖ ନା ଆଇନ ମାନ୍ୟ ଆନ୍ଦୋଳନର ଅନ୍ୟ ଏକ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ଥିଲା ଚୌକିଦାରୀ କରର ବିରୋଧ ଯୋଉ ଚୌକିଦାରୀ କର ଦିଆଯାଉଥିଲା ତାକୁ ବିରୋଧ କରିବା ଇଏ ହେଉଛି ଆଉ ଗୋଟେ କାର୍ଯ୍ୟକ୍ରମର ଅନ୍ତର୍ଭୁକ୍ତ ଥିଲା ଆଇନ ମାନ୍ୟ ଆନ୍ଦୋଳନର ତ ଇଞ୍ଚୁଡ଼ି ନିକଟସ୍ଥ ଶ୍ରୀଜଙ୍ଗ ଅଞ୍ଚଳରେ ଗୌରମୋହନ ଦାସ ଆଉ ବିଦ୍ୟାଧର ରଥଙ୍କ ନେତୃତ୍ୱରେ ଉଣେଇଶହ ଏକତିରିଶ ମେ ରେ ଏହା ଆରମ୍ଭ କରାଯାଇଥିଲା କୋଉଟା ଏ ଯୋଉ କର ବିରୋଧୀ ଆନ୍ଦୋଳନଟା ଚୌକିଦାରୀ କର ବିରୋଧୀ ଆନ୍ଦୋଳନ ଉଣେଇଶହ ଏକତିରିଶ ମେ ରେ ଆରମ୍ଭ ହୋଇଥିଲା କାହା ଦ୍ଵାରା ଗୌରୀମୋହନ ଦାସ ଆଉ ବିଦ୍ୟାଧର ରଥଙ୍କ ନେତୃତ୍ୱରେ ତାପରେ କଣ ହେଇଥିଲା ସେଠି ନା ଚୌକିଦାର ତଥା ଦଫାଦାର ମାନଙ୍କୁ ଇରେଜ ସରକାରଙ୍କ ଗୁଲାମୀ ନ କରିବା ପାଇଁ କୁହାଗଲା ଏଥିରେ ଉଦ୍ବୁଦ୍ଧ ହୋଇ କେତେକ ଚୌକିଦାର ଚାକିରିରୁ ମଧ୍ୟ ଇସ୍ତଫା ଦେଇଥିଲେ ଏହାର ଫଳାଫଳ ସ୍ୱରୂପ ଏହି ଆନ୍ଦୋଳନକୁ ଦମନ କରିବା ଉଦ୍ଦେଶ୍ୟରେ ପୋଲିସ କେତେକ ନେତୃସ୍ଥାନୀୟ ସତ୍ୟାଗ୍ରହୀଙ୍କୁ ଗିରଫ କରିବା ପରେ କ୍ରୋଧାନୃତ ଗ୍ରାମବାସୀ ଗୋଟେ ପୋଲିସ ବାହିନୀକୁ ମାରଧର କରିବାରୁ ଚଉବନ ଜଣ ବ୍ୟକ୍ତିଙ୍କୁ ଗିରଫ କରାଯାଇଥିଲା ଠିକ ଅଛି ଯେତେବେଳେ ପୋଲିସ ଆସିକି ଲାଠିମାଡ଼ କରିଥିଲା ନେତୃସ୍ଥାନୀୟ ଲୋକମାନଙ୍କୁ ସତ୍ୟାଗ୍ରହୀମାନଙ୍କୁ ତ ଲୋକମାନେ ରାଗି ଯାଇକି କଣ କଲେ ନା ଗୋଟେ ପୋଲିସ ବାହିନୀକୁ ମାର୍ଧର କଲେ ତେଣୁ ଚଉବନ ଜଣ ବ୍ୟକ୍ତିଙ୍କୁ ଗିରଫ କରାଯାଇଥିଲା ତାପରେ ପିଲାମାନେ ସେଠାରେ ନେତୃସ୍ଥାନୀୟ ବ୍ୟକ୍ତିଙ୍କ ସମ୍ପତ୍ତି ଲୁଟ୍ ସହିତ ଗ୍ରାମବାସୀଙ୍କ ଉପରେ ଛଅ ହଜାର ଟଙ୍କାର ଶାନ୍ତିମୂଳକ କର ଭାର ମଧ୍ୟ ଲଦି ଯାଇଥିଲା ଗ୍ରାମବାସୀ ମାନଙ୍କର ସମ୍ପତ୍ତି ଲୁଟ କଲେ ନେତୃସ୍ଥାନୀୟ ଲୋକମାନଙ୍କର ଲୁଟ୍ କଲେ ତାପରେ ଯେଉଁ ଗାଁରେ ରହୁଥିଲେ ଲୋକମାନେ ତାଙ୍କ ଉପରେ ଛଅ ହଜାର ଟଙ୍କାର ଗୋଟେ କର ଭାର ଲଦି ଯାଇଥିଲା ଯେ ତମକୁ ଛଅ ହଜାର ଟଙ୍କାର କର ଦେବା ପାଇଁ ପଡ଼ିବ ମନେ ରହିଲା ନେକ୍ସଟ ପ୍ରଶ୍ନ ପିଲାମାନେ ଦୁଇ ନମ୍ବରରେ ଆସିବା ପ୍ରତ୍ୟେକ ପ୍ରଶ୍ନର ଉତ୍ତର ପ୍ରାୟ କୋଡ଼ିଏ କୋଟି ଶବ୍ଦରେ ମାନେ ଦୁଇ ମାର୍କିଆ କୋଶ୍ଚିନ୍ ଆସିଲା ସେ ଗଲା ଆମର ଚାରି ମାର୍କ ତିନି ମାର୍କର କୋଶ୍ଚିନ୍ ଏବେ ବର୍ତ୍ତମାନ ଆମେ ଦୁଇ ମାର୍କିଆ କୋଶ୍ଚିନ୍ ଦେଖିବା କହିଛି ଜାତୀୟ କଂଗ୍ରେସ କାହିଁକି ସାଇମନ୍ କମିଶନକୁ ବର୍ଜନ କରିବା ପାଇଁ ନିଷ୍ପତ୍ତି ନେଇଥିଲା ସାଇମନ କମିଶନ ଯେତେବେଳେ ଆସିଥିଲା ଉଣେଇଶହ ସତେଇଶ ମସିହାରେ ସେତେବେଳେ ଜାତୀୟ କଂଗ୍ରେସ ତାକୁ ବିରୋଧ କରିଥିଲା କାହିଁକି ବିରୋଧ କରିଥିଲା ତା ପଛର କାରଣ କ'ଣ ନା ଦେଖ ପିଲାମାନେ ସାଇମନ କମିଶନ କାହିଁକି ଗଠିତ ହେଇଥିଲା ନା ଉଣେଇଶହ ଉଣେଇଶ ଭାରତ ଶାସନ ଆଇନର କାର୍ଯ୍ୟକାରିତାକୁ ଅନୁଧ୍ୟାନ କରିବା ପାଇଁ ଗଠିତ ହୋଇଥିଲା କେବେ ଗଠିତ ହୋଇଥିଲା ଉଣେଇଶହ ସତେଇଶରେ କାହା ନେତୃତ୍ୱରେ ନା ସନ୍ ଜାଇମନଙ୍କ ସାର୍ ଜନ ସାଇମନଙ୍କ ଅଧ୍ୟକ୍ଷତାରେ ଗୋଟେ କମିଶନ ଗଠିତ ହୋଇଥିଲା ମାତ୍ର ଦୁଃଖର ବିଷୟ କଣ ଥିଲା ନା ସେଇ ଯୋଉ କମିଶନ ଗଠନ କଲେ ସେ କମିଶନରେ ସାତ ଜଣ ସଦସ୍ୟ ରହିଲେ କିନ୍ତୁ ଗୋଟେ ମଧ୍ୟ ଭାରତୀୟ ସଦସ୍ୟ ରହିଲେ ନାହିଁ ମାନେ ଜଣଙ୍କୁ ମଧ୍ୟ ଭାରତୀୟ ମାନଙ୍କୁ ସେଥିରେ ସ୍ଥାନ ଦିଆଯାଇ ନଥିଲା ସେଇ ସାଇମନ କମିଶନରେ ତେଣୁ ଲୋକମାନେ ନିହାତି ଅପମାନ ବୋଧ କଲେ ଭାରତୀୟମାନେ ଅପମାନ ବୋଧ କରିଥିଲେ ତେଣୁ ଉଣେଇଶହ ସତେଇଶରେ ଭାରତୀୟ ଜାତୀୟ କଂଗ୍ରେସର ମାଡ୍ରାସ ଅଧିବେଶନରେ ସାଇମନ କମିଶନଙ୍କୁ ବର୍ଜନ କରିବା ପାଇଁ ସ୍ଥିର କରାଗଲା କେଉଁଠି କେବେ ନା ଉଣେଇଶହ ସତେଇଶରେ ଭାରତୀୟ ଜାତୀୟ କଂଗ୍ରେସର ଗୋଟେ ମାଡ୍ରାସର ଅଧିବେଶନ ହେଇଥିଲା ସେଇଠି ସାଇମନ କମିଶନକୁ ବର୍ଜନ କରିବା ପାଇଁ ନିଷ୍ପତ୍ତି ନିଆଗଲା କାରଣ କଣ ଥିଲା ନା ଯୋଉ ସାଇମନ କମିଶନ ଗଠନ କରାଗଲା ସାଇମନ କମିଶନରେ ଗୋଟିଏ ମଧ୍ୟ ଭାରତୀୟ ଅ ସଦସ୍ୟ ରହିଲେ ନାହିଁ ସେ ସାତ ଜଣଙ୍କ ଭିତରୁ ଠିକ ଅଛି ତେଣୁ ତାକୁ ବିରୋଧ କରାଯାଇଥିଲା ନେକ୍ସଟ ପ୍ରଶ୍ନ ପିଲାମାନେ ଭାରତୀୟ ଜାତୀୟ କଂଗ୍ରେସର ଉଣେଇଶହ ଅଣତିରିଶ ମସିହାରେ ଲାହୋର ଅଧିବେଶନ କାହିଁକି ଗୁରୁତ୍ୱପୂର୍ଣ୍ଣ ଲାହୋର ଅଧିବେଶନରେ କଣ ଏମିତି ହେଇଥିଲା ଯେ ତା ବିଷୟରେ ଆଜି ଆମେ ପଢୁଛନ୍ତି ନା ପିଲା ଭେରି ଭେରି ଇମ୍ପୋର୍ଟାଣ୍ଟ ଜିନିଷ ଗୁଡ଼ାକ ଦି ତିନିଟା ଜିନିଷ ହେଇଛି କଣ କଣ ହେଇଛି ନା ଉଣେଇଶହ ଅଣତିରିଶରେ ଲାହୋର ଠାରେ ଜବାହାରଲାଲ ନେହେରୁଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଜାତୀୟ କଂଗ୍ରେସ ଅଧିବେଶନ পূৰ্ণ স্বৰাজ্য প্ৰস্তাৱ অনুমোদন কলা পূৰ্ণ স্বৰাজ্য প্ৰস্তাৱ যি ভাৰত আগত কৰা হৈছিল সেইটা অনুমোদন হল ভাৰতীয় জাতীয় কংগ্ৰেছ দ্বাৰা উনৈশ অশ মাৰ লাহ অধিৱেশন আৰু এঠাই সেই ঘোষণা কলে যে সম্পূৰ্ণ স্বাধীনতা হ'ল ভাৰতৰ লক্ষ্য এটিকে নেকি স্বাধীনতাৰে আমি বঞ্চিব নু আমুক দৰকাৰ কোন সম্পূৰ্ণ স্বাধীনতা তাৰপৰা পিলা মানে উনৈশশ অশ ডিচেম্বৰ একতিশ ৰাবী নদী কূলৰে জৱাহৰ লা নেহৰু স্বাধীনতাৰ তিৰংগা পতাকা উত্তোলন কৰিলে উনৈছশ অতি ডিচেম্বৰ একত্ৰিশ ৰে ସ୍ଵାଧୀନତାର ତିରଙ୍ଗା ପତାକାକୁ ଉତ୍ତୋଳନ କରିଥିଲେ କେ ଜବାହାରଲାଲ ନେହେରୁ ତୁମେ ଯାଇକି ଯଦି ସର୍ଚ୍ଚ କରିବ ଗୁଗଲରେ ତାହେଲେ ତୁମେ ସେଇ ଯେଉଁ ତିରଙ୍ଗା ପତାକା ଆଗକାଳର ଟିକେ ଅଲଗା ଥିଲା ତୁମେ ଦେଖିପାରିବ ଉଣେଇଶହ ଅଣତିରିଶ ଡିସେମ୍ବର ଏକତିରିଶ ଏଇ ଡେଟ୍ଟା ମନେ ରଖିବ ଉଣେଇଶହ ତିରିଶ ଜାନୁଆରୀ ଛବିଶକୁ ଭାରତର ପ୍ରଥମ ସ୍ୱାଧୀନତା ଦିବସ ରୂପେ ପାଳନ କରିବା ପାଇଁ ଘୋଷଣା କରାଗଲା କେବେ ନା ଉଣେଇଶହ ତିରିଶ ଜାନୁଆରୀ ଛବିଶକୁ ପ୍ରଥମ ସ୍ୱାଧୀନତା ଦିବସ ରୂପେ ପାଳନ କରିବା ପାଇଁ ଘୋଷଣା କରାଯାଇଥିଲା ଭାରତର ଏହି ଅଧିବେଶନରେ ଆଇନ ମାନ୍ୟ ଆନ୍ଦୋଳନ ଆରମ୍ଭ କରିବା ପାଇଁ ମଧ୍ୟ ପ୍ରସ୍ତାବ ଗୃହୀତ ହୋଇଥିଲା ତେଣୁ ଏ ବହୁତ ଇମ୍ପୋର୍ଟାଣ୍ଟ ଥିଲା ଉଣେଇଶହ ଅଣତିରିଶର ଏଇ ଯୋଉ ଲାହୋର ଅଧିବେଶନ ବହୁତ ଇମ୍ପୋର୍ଟାଣ୍ଟ ଥିଲା ନେକ୍ସଟ ପ୍ରଶ୍ନ ପିଲାମାନେ ଗାନ୍ଧିଜୀ କାହିଁକି ଆଇନ ମାନ୍ୟ ଆନ୍ଦୋଳନର ଡାକରା ଦେଲେ କ'ଣ ପାଇଁ ଆଇନ ମାନ୍ୟ ଆନ୍ଦୋଳନ ଆରମ୍ଭ କରିଥିଲେ ଗାନ୍ଧିଜୀ ତା ପଛରେ କାରଣ ସବୁ କଣ ଥିଲା ଦେଖ ପିଲାମାନେ ଆଇନ ମାନ୍ୟ ଆନ୍ଦୋଳନ ଆରମ୍ଭ କରିବା ପୂର୍ବରୁ ଗାନ୍ଧିଜୀ ଗୋଟେ ଏଗାର ଦଫା ସମ୍ବଳିତ ଶାସନ ସଂସ୍କାର ଚିଠା ପ୍ରସ୍ତୁତ କରିଥିଲେ যোনটাকি ইৰেজ চৰকাৰ আগতে সি উপস্থাপনা কৰিলে যে শান্তিমূলক ভাৱে সব চৰ্চা হ'ব বুলি সেই চাই কিন্তু ব্ৰিটিশ চৰকাৰ সেই সমস্ত প্ৰস্তাৱ গ্ৰহণ নকলে বা গান্ধীজী আইন মানে আন্দোলন আৰম্ভ কৰো বডলাট লৰ্ড ইন কোন জেলে লৰ্ড ইন যেতিয়া ঠিক বডলাট তেতিয়া লৰ্ড ইৰ গান্ধীজী জনাই যে যদি ব্ৰিট চৰকাৰ এই প্ৰস্তাৱ গ্ৰহণ নকৰে যি এঘাৰ দফা বিশিষ্ট শাসন সংস্কাৰ ଚିଠାରେ ଯେଉଁ ଲେଖିକି ଦେଇଥିଲେ ସେଥିରେ ସେଇ ପ୍ରସ୍ତାବ ଯଦି ନ ଗ୍ରହଣ କରିବ ତାହେଲେ ଗାନ୍ଧିଜୀ ଆଇନ ମାନ୍ୟ ଆନ୍ଦୋଳନ ଆରମ୍ଭ କରିବେ ବୋଲି ଚେତାବନୀ ଦେଇଥିଲେ କାହାକୁ ବଡ଼ଲାଟ ଲର୍ଡ଼ ଇରୋଇନ୍କୁ ଜଣାଇ ଦେଇଥିଲେ କିନ୍ତୁ ସେମିତି ହେଲା ଲର୍ଡ଼ ଇରୋଇନ୍ ଏହି ପ୍ରସ୍ତାବ ଗ୍ରହଣ କରିନଥିଲେ ଫଳରେ ଉଣେଇଶହ ତିରିଶ ମସିହାରେ ଗାନ୍ଧିଜୀ ଆଇନ ମାନ୍ୟ ଆନ୍ଦୋଳନର ଡାକରା ଦେଇଥିଲେ ଠିକ୍ ଅଛି ମନେ ରହିଲା ନା କାହିଁକି ଆଇନ ମାନ୍ୟ ଆନ୍ଦୋଳନର ଡାକରା ଦିଆଯାଇଥିଲା ଡିଟେଲରେ ପଢ଼ା ହେଇଛି ତୁମେ ବେସିକ୍କୁ ଯାଇକି ପଢ଼ ବେସିକ୍ କନସେପ୍ଟକୁ ଦେଖିଦିଅ ଥରେ ସେ ଭିଡ଼ିଓଟାକୁ ସବୁକିଛି କ୍ଲିୟର ହେଇଯିବ তাৰপৰা নেক্সট কুৱশ্চন পিলা মানে ব্ৰিট চৰকাৰ কেৱল কাহি প্ৰথম গোলটেল বৈঠক ডকাইছিল প্ৰথম গোলটেল বৈঠক কাহি ডকা হাইছিল প্ৰথম কাৰণ হওক কণ যি আইন মানে আন্দোলন চালা তাক আমন কৰি পাৰিলানি ব্ৰিট চৰকাৰ দমনমূলক নীতি প্ৰয়োগ কৰি পাৰিলানি তুমি তাক শান্তিপূৰ্ণ ভাৱে অ কফা দফা কৰিব প্ৰথম গোলটেল বৈঠক ডকাইছিল দেখ পিলা মানে শক্তি প্ৰয়োগ দ্বাৰা আন্দোলন দমন কৰিব অস্ভৱ বুলি বডলা যেতিয়া হৃদয়োধ হ'ল সি ধৰক জানি পাৰিলে ସେତେବେଳେ ସେ କ'ଣ କଲେ ନା ଭାରତର ସମସ୍ୟା ସମ୍ବନ୍ଧରେ ଆଲୋଚନା କରିବା ପାଇଁ ବ୍ରିଟିଶ ସରକାର ଉଣେଇଶହ ତିରିଶ ମସିହାରେ ପ୍ରଥମ ଗୋଲଟେଲ ବୈଠକ ଡକାଇଥିଲେ କିନ୍ତୁ ସେଥିରେ କଂଗ୍ରେସ ଯୋଗ ନ ଦେବାରୁ ଏହା ବିଫଳ ହୋଇଥିଲା ଆମର ଭାରତୀୟ ଜାତୀୟ କଂଗ୍ରେସ ସେଇ ଗୋଲଟେବୁଲ ବୈଠକରେ ଯୋଗ ଦେଇ ନଥିଲା ପ୍ରଥମ ଗୋଲଟେବଲ୍ ବୈଠକରେ ତେଣୁ ସେଇ ପ୍ରଥମ ଗୋଲଟେବୁଲ ବୈଠକଟି ସମ୍ପୂର୍ଣ୍ଣ ରୂପେ ବିଫଳତା ଲାଭ କରିଥିଲା ମନେ ରହିଲା ତାପରେ ପିଲାମାନେ ନେକ୍ସଟ କୋଶ୍ଚିନ୍ দ্বিতীয় গোল্ডোল বৈঠকৰে মাহাত্ম গান্ধী কাষকি অসন্তোষ প্ৰকাশ কলে কণ পাই দ্বিতীয় গোল্ডৌোল বৈঠকৰে মহাত্মা গান্ধী অসন্তোষ প্ৰকাশ কৰিলে না দ্বিতীয় গোল্ডৌল বৈঠকৰে মহাত্ম গান্ধী ৰু ৱিন্ষ্ট চৰ্চিল অৰ্ধনগ্ন ফকীৰ বুলি সেই আক্ষেপ কৰিলে ৱিষ্টন চৰ্চিল যেতিব প্ৰধানমন্ত্ৰী ঠাই তাৰে ন গান্ধীজী গোটেই অৰ্ধনগ্ন ফকীৰ ভাৱে আক্ষেপ কলে তৈ সম্ৰাট পঞ্চম জৰ্জ গান্ধীক ধমকাই দ যে তাৰ চৰকাৰ নকলে ভাৰতীয় মানুহ মেচিন গন বোমাৰে উাইদে বুলি কিন্তু সেইৰে গান্ধীজী ডৰি ন তাৰ কড়া জবাব দাবু যায়কি উত্তৰৰে সেই কৰিলে যে নিৰ্ভীক ভাৱে ন ডৰকি কৈ দিলে ভাৰতীয় মানে ইংৰেজ মান বোমা ফোটকা তুলিব বুলি সেই যে তোমাৰ সব বোমা গুড়াক আমি ফোটকা বুলি কৈ দেক্স কৈছিলে ভাৰতীয় দাবীক এই বৈঠকৰে উপেক্ষা কৰা হিন্দু মুছলমান আৰিজনৰ আদি ସ୍ୱତନ୍ତ୍ର ନିର୍ବାଚନ ମଣ୍ଡଳୀର ମଧ୍ୟ ବ୍ୟବସ୍ଥା କରାଗଲା ହିନ୍ଦୁ ମୁସଲମାନ ଆଉ ହରିଜନ ଏମାନଙ୍କ ପାଇଁ ଅଲଗା ଅଲଗା ନିର୍ବାଚନ ମଣ୍ଡଳୀ ବ୍ୟବସ୍ଥା ହେଲା ଆଉ ତା'ର ମୂଳ ଲକ୍ଷ୍ୟ ଇଂରେଜ ସରକାରର କ'ଣ ଥିଲା ନା ଯେ ଡିଭାଇଡ଼ ଏଣ୍ଡ ରୁଲ୍ ଥିଲା ଭେଦଭାବ ନୀତି ପ୍ରୟୋଗ କରିକି ଭାରତୀୟମାନଙ୍କର ଏକତାକୁ ଭାଙ୍ଗିବା ହେଉଛି ତାଙ୍କର ମୂଳ ଲକ୍ଷ୍ୟ ଆଉ ବ୍ରିଟିଶ ଶାସନକୁ ସୁଦୃଢ଼ କରିବା ହେଉଛି ତାଙ୍କର ସେଥିରେ ମୂଳ ଲକ୍ଷ୍ୟ ଥିଲା ନେକ୍ସଟ କୋଶ୍ଚିନ୍ ପିଲାମାନେ ଛଅ ନମ୍ବର ଗାନ୍ଧିଜୀ କାହିଁକି ସ୍ଥଗିତ ଥିବା ଆଇନ ମାନ୍ୟ ଆନ୍ଦୋଳନକୁ ପୁଣି ଥରେ ଆରମ୍ଭ କରିଥିଲେ আইনমান আন্দোলন পুনি থাকে পুনৰবাৰ কাষকি আৰম্ভ হল না দ্বিতীয় গোল্টোল বৈঠক যেতিয়া বিফল হৈছিল দ্বিতীয় গোল্টোল বৈঠকৰে মাহ্মা গান্ধী ৰু কপমান দিয়া যায় ভাৰত প্ৰত্যেক অপমানজনক নিষ্পত্তি গুড়ক নি আখি আগত ৰখিকি স্থগিত থকা আইনমান আন্দোলন কোনো পুনি থাকে গান্ধীজী আৰখিব আৰ্ড ইন উশ এপ্ৰিলৰে লৰ্ড ৱিলিংডন ভাৰতৰ ভাইচ ৰায় ভাৱে কাৰ্যভাৰ গ্ৰহণ কৰিলে ସେ ଗାନ୍ଧୀ ଇରୋଇନ୍ ଚୁକ୍ତିର କେତେକ ବ୍ୟବସ୍ଥାକୁ ଉପେକ୍ଷା କଲେ ଆଉ ଭାରତର ସ୍ୱାଧୀନତା ଆନ୍ଦୋଳନ ପ୍ରତି ମଧ୍ୟ କଠୋର ନୀତି ଅବଲମ୍ବନ କରିଥିଲେ ଠିକ ଅଛି ମାନେ ଲର୍ଡ଼ ଇରୋଇ ଯେଉଁ ଇରୋଇ ଯେଉଁ ଚୁକ୍ତି କରିଥିଲେ ଗାନ୍ଧିଜୀଙ୍କ ସହିତ ସେଇ ଯେଉଁ ଶାନ୍ତିପୂର୍ଣ୍ଣ ଭାବରେ ସବୁ କିଛି ଚାଲିବ ବୋଲି ସେଇଟାକୁ ଇଏ ଅପୋଜ୍ କଲେ କେ ୱିଲିଙ୍ଗନ୍ ତେଣୁ ଦମନମୂଳକ ଅଧ୍ୟାଦେଶ ପ୍ରତ୍ୟାହାର କରିବା ପାଇଁ ପୂର୍ଣ୍ଣ ସ୍ୱରାଜ୍ୟ ହାସଲ ଦିଗରେ ଆନ୍ଦୋଳନ କରିବା ପାଇଁ କଂଗ୍ରେସକୁ ଅନୁମତି ଦେବାକୁ ଭାରତ ପ୍ରତ୍ୟାଦାନ ପରେ ଗାନ୍ଧିଜୀ ଗାନ୍ଧିଜୀଙ୍କ ଅନୁରୋଧ ଥିଲା ତେଣୁ ୱିଲିଙ୍ଗଡନ୍ ସେଇଟାକୁ ପ୍ରତ୍ୟାଖ୍ୟାନ କଲେ ୱିଲିଙ୍ଗଡନ୍ ସେଟାକୁ ଆଲାଓ କଲେନି ଫଳରେ ଗାନ୍ଧିଜୀ ପୁନଶ୍ଚ ଆଇନମାନେ ଆନ୍ଦୋଳନକୁ ସେ କ'ଣ କଲେ ନା ଆରମ୍ଭ କରିଦେଇଥିଲେ ବୁଝା ପଡ଼ିଲା ନା ବିଲେ ନେକ୍ସଟ କୋଶ୍ଚିନ୍ ଯିବା ଛଅ ନମ୍ବର ତ ଦେଖ ଉଣେଇଶହ ତେତିଶ ମେ ମାସରେ ଗାନ୍ଧିଜୀ କାହିଁକି ଏକୋଇଶ ଦିନିଆ ଅନଶନ ଘୋଷଣା କଲେ ମାନେ ଏକୋଇଶ ଦିନିଆ ଗୋଟେ ଅନଶନ କରିଥିଲେ ମହାତ୍ମା ଗାନ୍ଧୀ ଉଣେଇଶହ ତେତିଶ ମେ ମାସରେ ତ ସେଟା କାହିଁକି ସେ ସେଇ ଅନଶନ ଘୋଷଣା କରିଥିଲେ ନା ଦେଖ ପିଲାମାନେ ଉଣେଇଶହ ତେତିଶ ମେ ମାସରେ ହରିଜନ ସମସ୍ୟା ଉପରେ ଧ୍ୟାନ ଦେବା ପାଇଁ ଏବଂ ନିଜର ସହଯୋଗୀ ମାନଙ୍କର ମନର ଶୁଦ୍ଧିକରଣ ପାଇଁ ଗାନ୍ଧିଜୀ ଗୋଟେ ଏକୋଇଶ ଦିନିଆ ଅନଶନ ସେ ଘୋଷଣା କରିଥିଲେ ଯେତେବେଳେ ସେ କାରାଗାରରେ ଥିଲେ କାରାଗାରରେ ଥାଇକି ଏ ଅନଶନକୁ ସେ ଘୋଷଣା କରିଛନ୍ତି ଏକୋଇଶ ଦିନିଆ ଅନଶନକୁ ରାଇଟ ନେକ୍ସଟ କୋଶ୍ଚିନ୍ ପିଲାମାନେ ଦ୍ୱିତୀୟ ପର୍ଯ୍ୟାୟ ଆଇନ ମାନେ ଆନ୍ଦୋଳନ କେବେ ସ୍ଥଗିତ ରଖାଗଲା ଏବଂ କେବେ ପ୍ରତ୍ୟାହୃତ ହେଲା ଏଡ଼ା ଆରାମରେ ତମେ କରିଦେବ ଉଣେଇଶହ ତେତିଶ ମେ ମାସରେ ଦ୍ୱିତୀୟ ପର୍ଯ୍ୟାୟ ଆଇନମାନେ ଆନ୍ଦୋଳନକୁ ସ୍ଥଗିତ ରଖାହୋଇଥିଲା ଆଉ ଦ୍ୱିତୀୟ ପର୍ଯ୍ୟାୟ ଆଇନମାନେ ଆନ୍ଦୋଳନ ଉଣେଇଶହ ଚଉତିରିଶ ଏପ୍ରିଲ ରେ ଔପଚାରିକ ଭାବେ ପ୍ରତ୍ୟାହୃତ ହେଲା ବା ଔପଚାରିକ ଭାବେ ଉଠିଗଲା ଉଣେଇଶହ ତେତିଶ ମେରେ ସ୍ଥଗିତ ହେଲା ଉଣେଇଶହ ଚଉତିରିଶ ଏପ୍ରିଲରେ ସେଇଟା କ'ଣ ହେଇଛି ନା ଉଠିଯାଇଥିଲା ପାଖାପାଖି ବର୍ଷେ ନେକ୍ସଟ କୋଶ୍ଚିନ୍ କୁଜଙ୍ଗ ଠାରେ ସତ୍ୟାଗ୍ରହ ଗ୍ରହରେ କେଉଁମାନଙ୍କ ନେତୃତ୍ୱ ନେଇଥିଲେ କେଉଁମାନେ ନେତୃତ୍ୱ ନେଇଥିଲେ କୁଜଙ୍ଗର ଯେଉଁ ସତ୍ୟାଗ୍ରହ ହୋଇଥିଲା କୁଜଙ୍ଗରେ କ'ଣ ହେଇଥିଲା କହିଲ କର ବିରୋଧୀ ସତ୍ୟାଗ୍ରହ ହୋଇଥିଲା ତ ସେଇ କର ବିରୋଧୀ ସତ୍ୟାଗ୍ରହରେ କେଉଁମାନେ ସବୁ ନେତୃତ୍ୱ ନେଇଥିଲେ ସେଇ କରବିରୋଧୀ ସତ୍ୟାଗ୍ରହର ତ ଆନ୍ସର କ'ଣ ହେବ ପିଲାମାନେ ନା କୁଜଙ୍ଗ ଠାରେ ଉଣେଇଶହ ତିରିଶ ମେ ଆଠ ତାରିଖ ଦିନ

কিনা সবুষকু বহু টাইম নেকি তিনিটা পাট করি তোমাকে বহু সুন্দর ভাবে বুঝাইছি ইতিহাস বহিরে সবু ডিটেল ওয়ান লাইন বাই লাইন জিনিস বুঝাইছি তো সেই ভিডিও কে তুমি যদি না তাহলে কোশ্চিন আনসর করি ফাইদা নাই ঠিক আছে সেই ভিডিও কে দেখ কোশ্চিন আনসর তো এমি জস্ট তোমান প্রাকটিস করে দিচ্ছি ওকে এর কিছু ভ্যালু না চলো তাপরে কম কোশ্চিন ওড়শার আইন মান আন্দোলন সময়ের বানর সেনার ভূমিকা কন ବାନର ସେନା କହିଲେ କ'ଣ ପିଲାମାନେ ନା ଷୋହଳ ବର୍ଷରୁ କମ୍ ପିଲାମାନଙ୍କୁ ବାନର ସେନା ବୋଲି କୁହା ହେଉଥିଲା ସେମାନଙ୍କର ଭୂମିକା କ'ଣ ଥିଲା ଓଡ଼ିଶାର ଯେତେବେଳେ ଆଇନମାନ ଆନ୍ଦୋଳନ ହେଲା ନା ଷୋହଳ ବୟସରୁ କମ୍ ବୟସ୍କ ପିଲାମାନେ ମଧ୍ୟ ସତ୍ୟାଗ୍ରହୀ ରୂପେ ଯୋଗ ଦେଇଥିଲେ ବାନର ସେନା ନାମରେ ପରିଚିତ ହୋଇ ଛୋଟ ପିଲାମାନେ ଲୁଗା ଦୋକାନ ମଦ ଦୋକାନ ଆଗରେ ଧାରଣା ଦେବା ପ୍ରଚାରପତ୍ର ବାଣ୍ଟିବା ଏଇସବୁ କାମରେ ସତ୍ୟାଗ୍ରହୀମାନଙ୍କୁ ସାହାଯ୍ୟ କରୁଥିଲେ ତା ସହିତ ସେମାନେ ମଧ୍ୟ ପୋଲିସର ବେତମାଡ଼ ସହିବାକୁ ପଡ଼ିଥିଲା ଆଉ ଓଡ଼ିଶାର ଆଇନମାନ ଆନ୍ଦୋଳନ ସମୟରେ ବାନର ସେନାର ଭୂମିକା ବହୁତ ଗୁରୁତ୍ୱପୂର୍ଣ୍ଣ ଥିଲା ଠିକ ଅଛି ତାପରେ ନେକ୍ସଟ ପିଲାମାନେ ଯିବା ତିନି ନମ୍ବର ପ୍ରଶ୍ନ ଏକମାର୍କୀୟ କୋଶ୍ଚିନ୍କୁ ଆସିବା ପ୍ରତ୍ୟେକ ପ୍ରଶ୍ନର ଉତ୍ତର ଗୋଟିଏ ବାକ୍ୟର ଲେଖ ବୋଲି କହିଲା ଫାଷ୍ଟ କୋଶ୍ଚିନ୍ ସାଇମନ କମିଶନ କାହିଁକି ଭାରତ ଆସିଥିଲା ଆମେ ଅଲରେଡ଼ି ଡିସକସ୍ କରିସାରିଲେଣି ଯେ ଉଣେଇଶହ ଉଣେଇଶ ମସିହା ଭାରତ ଶାସନ ଆଇନର କାର୍ଯ୍ୟକାରିତା ଅନୁଧ୍ୟାନ କରିବା ପାଇଁ ସାଇମନ କମିଶନ ଉଣେଇଶହ ଅଣତିରିଶ ମସିହାରେ ଭାରତ ଆସିଥିଲା ଉଣେଇଶହ ଅଠେଇଶ ଫେବୃୟାରୀ ତିନିରେ ପହଞ୍ଚିଥିଲା ବଟ୍ ଉଣେଇଶହ ଅଣତିରିଶରେ ତା'ର ଯୋଉ ସାଇମନ୍ କମିଶନ ଗଠନ ହୋଇଥିଲା ସାଇମନ୍ କମିଶନ କେଉଁ ଦିନ ଭାରତରେ ପହଞ୍ଚିଲା ନା ଉଣେଇଶହ ଅଠେଇଶ ଫେବୃଆରୀ ତିନି ତାରିଖରେ ସାଇମନ କମିଶନ ଭାରତରେ ପହଞ୍ଚିଥିଲା ତାପରେ ପିଲା ଉଣେଇଶହ ଅଣତିରିଶ ମସିହାରେ କେଉଁ ତାରିଖରେ ଲାହୋର ଠାରେ ସ୍ଵାଧୀନତାର ତିରଙ୍ଗା ପତାକା ଉତ୍ତୋଳନ କରାଯାଇଥିଲା ଉଣେଇଶହ ଅଣତିରିଶ ମସିହା ଡିସେମ୍ବର ଏକତିରିଶରେ କିଏ କରିଥିଲେ ଜବାହରଲାଲ ନେହେରୁ କରିଥିଲେ ଉଣେଇଶହ ଅଣତିରିଶ ମସିହା ଡିସେମ୍ବର ଏକତିରିଶ ତାରିଖରେ ଲାହୋର ଠାରେ ରାବି ନଦୀ କୂଳରେ ତିରଙ୍ଗା ପତାକାକୁ ଉତ୍ତୋଳନ କରାଯାଇଥିଲା ସ୍ୱାଧୀନତାର ତ୍ରିରଙ୍ଗା ପତାକା ନେକ୍ସଟ କେଉଁଠାରେ ଜନତା ଜଙ୍ଗଲ ଆଇନ ଅମାନ୍ୟ କରିଥିଲେ ଏଇଟା ପିଲାମାନେ ମହାରାଷ୍ଟ୍ରରେ ଜନତା କ'ଣ କରିଥିଲେ ନା ଜଙ୍ଗଲ ଆଇନକୁ ଅମାନ୍ୟ କରିଥିଲେ ନେକ୍ସଟ ପ୍ରଶ୍ନ ଖୁଦାଇ ଖୁଦ୍ମଦ୍ଗାରର ପ୍ରତିଷ୍ଠାତା କିଏ ଖୁଦାଇ ଖୁଦ୍ମଦ୍ଗାରର ପ୍ରତିଷ୍ଠାତା ଥିଲେ କିଏ ନା ସୀମାନ୍ତ ଗାନ୍ଧୀ ଭାବେ ପରିଚିତ ଖାନ୍ ଅବଦୁଲ୍ଲା ଗଫର ଖାଁ ଖୁଦାଇ ଖୁଦ୍ମଦ୍ଗାରର ପ୍ରତିଷ୍ଠାତା ଥିଲେ କିଏ ନା ସୀମାନ୍ତ ଗାନ୍ଧୀ ବୋଲି କୁହାଯାଏ ଯାହାକୁ ଖାନ୍ ଅବଦୁଲ ଗଫର୍ ଖାଁ ସିଏ ଏଇ ଖୁଦାଇ ଖୁଦ୍ମଦ୍ଗାର ପ୍ରତିଷ୍ଠା କରିଥିଲେ ନେକ୍ସଟ ଦ୍ୱିତୀୟ ଗୋଲଡୋଲ ବୈଠକ କେବେଠାରୁ କେବେ ପର୍ଯ୍ୟନ୍ତ ଅନୁଷ୍ଠିତ ହୋଇଥିଲା ତ ଉଣେଇଶହ ଏକତିରିଶ ସେପ୍ଟେମ୍ବର ସାତ ତାରିଖରୁ ଡିସେମ୍ବର ଏକ ତାରିଖ ପର୍ଯ୍ୟନ୍ତ କଣ ହେଇଥିଲା ନା ଆମର ଦ୍ୱିତୀୟ ଗୋଲଡୋଲ ବୈଠକଟା ଅନୁଷ୍ଠିତ ହୋଇଥିଲା ଠିକ ଅଛି ବିଟ୍ କୋଶ୍ଚିନ୍ ଗୁଡ଼ାକ ଆରାମସେ ତମେ ପଢ଼ିଦେବ ଛଅ ନମ୍ବର କହୁଛି କୁଜଙ୍ଗ ଠାରେ କେବେ ଆଇନ ମାନ୍ୟ ଆନ୍ଦୋଳନ ଆରମ୍ଭ ହୋଇଥିଲା ଉଣେଇଶହ ତିରିଶ ମେ ଆଠରେ କୁଜଙ୍ଗରେ ଆଇନ ମାନ୍ୟ ଆନ୍ଦୋଳନ ଆରମ୍ଭ ହୋଇଥିଲା ଉଣେଇଶହ ତିରିଶ ମେ ଆଠ ତାରିଖରେ ନେକ୍ସଟ କିଏ ପୁରୀ ଜିଲ୍ଲାର ଲବଣ ସତ୍ୟାଗ୍ରହ ନେତୃତ୍ୱ ନେଇଥିଲେ ପଣ୍ଡିତ ନୀଳକଣ୍ଠ ଦାସ ଆଉ ଜଗନ୍ନାଥ ରଥ ପୁରୀ ଜିଲ୍ଲାର ଲବଣ ସତ୍ୟାଗ୍ରହର ନେତୃତ୍ୱ ନେଇଥିଲେ ମନେ ରହିବ ନା ନେକ୍ସଟ ଓଡ଼ିଶାରେ ଆଇନ ମାନ୍ୟ ଆନ୍ଦୋଳନ ସମୟରେ ବିଦେଶୀ ମଦ ଦୋକାନ ଆଗରେ ବିକ୍ଷୋଭ କରି କେଉଁ ଦୁଇ ଜଣ ନାରୀ ନେତ୍ରୀ ବେତାଘାତର ଶିକାର ହୋଇଥିଲେ ରମା ଦେବୀ ଆଉ ଶାରଳା ଦେବୀ ଆଉ ରମାଦେବୀ ଆଉ ଶାରଳା ଦେବୀ କଣ କରିଥିଲେ ନା ବେତାଘାତର ଶିକାର ହୋଇଥିଲେ ମାନେ ପୋଲିସ ଲାଠି ଖାଇବା ପାଇଁ ପଡ଼ିଥିଲା ଏଇଠି ଦେଖ ଆନ୍ସର ହଉଛି କଣ ରମା ଦେବୀ ଆଉ ଶାରଳା ଦେବୀ ନେକ୍ସଟ ପିଲାମାନେ ଆଇନ ମାନ୍ୟ ଆନ୍ଦୋଳନକୁ ଦମନ କରିବା ଉଦ୍ଦେଶ୍ୟରେ ଓଡ଼ିଶାର କେଉଁ ସମ୍ବାଦପତ୍ର ଗୁଡ଼ିକ ଉପରେ କଟକଣା ଜାରି କରାଯାଇଥିଲା କାହା କାହା ଉପରେ ସମାଜ ପ୍ରଜାତନ୍ତ୍ର ଆଉ ଗୋଟେ ଥିଲା ଆଶା ଦେଖ ଏଠି ଅଛି ସମାଜ ପ୍ରଜାତନ୍ତ୍ର ଆଉ ଆଶା ଏଇ ତିନିଟା ସମ୍ବାଦପତ୍ର ଉପରେ କଟକଣା ଜାରି କରାଯାଇଥିଲା ନେକ୍ସଟ ପ୍ରଶ୍ନ ପ୍ରତ୍ୟେକ ପ୍ରଶ୍ନରେ ଦିଆଯାଇଥିବା ଚାରି ଗୋଟିଏ ବିକଳ୍ପ ମଧ୍ୟରୁ ଠିକ୍ ଉତ୍ତରଟି ବାଛି ତାର କମିକ ନମ୍ବର ସହିତ ଲେଖ ବୋଲି କହିଲା ଠିକ ଉତ୍ତରଟା କ'ଣ ସେଇଟା ଲେଖ ବୋଲି କହିଛି ଦେଖ ସାଇମନ କମିଶନ ଭାରତର କେଉଁ ସହରରେ ପହଞ୍ଚିଥିଲା ପ୍ରଥମେ ଯେଉଁ ଆସିଥିଲା ସେ ମୁମ୍ବାଇରେ ପହଞ୍ଚିଥିଲା ଭାରତର

ରାମସେ ମାକ୍ଡୋନାଲ୍ଡ ଦ୍ୱିତୀୟ ଗୋଲଟୋ ବୈଠକରେ ଅଧ୍ୟକ୍ଷତା କରିଥିଲେ ନେକ୍ସଟ ପିଲାମାନେ ଦଳିତ ଶ୍ରେଣୀ ପାଇଁ ପୃଥକ ନିର୍ବାଚନ ମଣ୍ଡଳୀ ଘୋଷଣା ପ୍ରତ୍ୟାହାର ଦାବିରେ ଗାନ୍ଧିଜୀ କେବେଠାରୁ ଅନଶନ ଆରମ୍ଭ କରିଥିଲେ ଉଣେଇଶହ ବତିଶ ସେପ୍ଟେମ୍ବର କୋଡ଼ିଏରୁ ଗାନ୍ଧିଜୀ କ'ଣ କରିଥିଲେ ନା ଅନଶନ ଆରମ୍ଭ କରିଦେଇଥିଲେ ନେକ୍ସଟ ପ୍ରଶ୍ନ କେଉଁଠାରେ ଅନୁଷ୍ଠିତ ଉତ୍କଳ ପ୍ରଦେଶ କଂଗ୍ରେସ କମିଟି ସଭାରେ ଗୋପବନ୍ଧୁ ଚୌଧୁରୀଙ୍କୁ ଓଡ଼ିଶାର ଆଇନ ମାନ୍ୟ ଆନ୍ଦୋଳନର ନେତୃତ୍ୱ ଦିଆଯାଇଥିଲା କେଉଁ ଜାଗାରେ ନା ବାଲେଶ୍ୱର ବାଲେଶ୍ୱରର ଉତ୍କଳ ପ୍ରଦେଶ କଂଗ୍ରେସ କମିଟି ଯେଉଁ ବୈଠକ ବସିଥିଲା ସଭା ବସିଥିଲା ସେଇଠି ଗୋପବନ୍ଧୁ ଚୌଧୁରୀଙ୍କୁ ଓଡ଼ିଶାର ଆଇନ ମାନ୍ୟ ଆନ୍ଦୋଳନର ନେତୃତ୍ୱ ଦିଆଯାଇଥିଲା ଠିକ୍ ଅଛି ସୋ ପିଲାମାନେ ଇଏ ଥିଲା ତୁମର ଇତିହାସର ଚାପ୍ଟର ନମ୍ବର ତିନି ଯେଉଁଟାକି ଆମେ ପଢ଼ିଲେ ଆଇନ ମାନ୍ୟ ଆନ୍ଦୋଳନ ଆଉ ଓଡ଼ିଶାରେ ମାନେ ଏଥିରେ ଓଡ଼ିଶାର ଭୂମିକା କ'ଣ ଥିଲା ଆଶା କରୁଛି ଡିଟେଲ୍ରେ ଜିନିଷଟାକୁ ବୁଝିପାରିଥିବ ଯାହାବି କିଛି ଡାଉଟ୍ ଅଛି ମୋତେ କମେଣ୍ଟ ବକ୍ସରେ ଜଣାଇପାରିବ ଆମେ ଆଗକୁ से डाउट गुडाक क्लीयर करेंगे चेस्टाया तो आजाकी पुणे नेक्स्ट भिडियो में तो जाए चैनल को सब्सक्राइब करके रखी था धन्यवाद